ଶତ୍ରୁତାପୂର୍ଣ୍ଣ ଦିବସ ସାରା ଦେଶରେ, ସାରା ରାଜ୍ୟରେ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆମେ ସମସ୍ତେ ଗୋଟେ ପର୍ବ ଭଳିଆ ମନେଇଛେ, ସମଗ୍ର ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନରେ ମନେଇଛେ। ଆମର ଏହି ଉଦ୍ଦେଶ୍ୟ ରହିବ ଯେ ଗଣତନ୍ତ୍ରକୁ ଆମର 75 ବର୍ଷ ପୂରିଛି, ଗଣତନ୍ତ୍ର ଯେଉଁ ମୂଲ୍ୟବୋଧ ରହିଛି, ପ୍ରତ୍ୟେକ ନାଗରିକର ପ୍ରତ୍ୟେକ ନାଗରିକର ଯେଉଁ ଅଧିକାର ରହିଛି, ପ୍ରତ୍ୟେକ ନାଗରିକର ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ଆମେ ସୁରକ୍ଷା ପ୍ରଦାନ କରିବା, ଆମେ ସତ୍ପଥରେ ପ୍ରତି ହେବା ଏବଂ ଯେମିତି ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସମାଜର ପ୍ରତ୍ୟେକ ବର୍ଗକୁ ଆମେ ସଶକ୍ତିକରଣ କରିବା ପାଇଁ ନାଗରିକ ହିସାବରେ ଆମେ ନିଜର ଯୋଗଦାନ କରିବା ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା, ଏହି ବାର୍ତ୍ତା ରହିବ ଆମ ସମସ୍ତଙ୍କ ପାଇଁ ଏହି ଗଣତନ୍ତ୍ର ଦିବସରେ।